ମୋ ନାଁ ରଶ୍ମିତା ପାଢ଼ୀ, ରାଜସ୍ୱ ଅମଲା ସଂଘର ଜଣେ କର୍ମକର୍ତ୍ତା, ଜିଲ୍ଲାପାଳଙ୍କ କାର୍ଯ୍ୟରତ। କ'ଣ କହିବେ, ଆପଣଙ୍କର ଆଜି ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି, ସେଟା କ'ଣ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ନା ପ୍ରତାରଣା କରୁଛନ୍ତି? ଆଜି ଆମର ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଠାରୁ ଆମେ କୌଣସି ସକ୍ରିୟ ଇଏ ବାର୍ତ୍ତା କିଛି ପାଇନୁ, ପ୍ରତିଶ୍ରୁତି କିଛି ପାଇନୁ ତାଙ୍କଠୁ। ଆଉ ଆଶା ରଖିଛୁ ତାଙ୍କଠୁ ପାଇବୁ ବୋଲି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଏଇଠି ବସିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଅଷ୍ଟମ ଦିନରେ ଆମେ ଆମର ଆନ୍ଦୋଳନ ଆଜି ଆସିକି ଅଷ୍ଟମ ଦିନରେ ପହଞ୍ଚିଲାଣି। ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ICDS କାର୍ଯ୍ୟାଳୟ, ସବୁଠି ଆମର ରାଜସ୍ୱ ଅମଲା ସଂଘମାନଙ୍କ ଯେଉଁ କାର୍ଯ୍ୟରତ ଥିଲେ, ସେମାନେ ଆଜି ଆସିକି ରାଜରାସ୍ତାରେ ଆଜି ଧର୍ମଘଟରେ ପଦାର୍ପଣ କରିଛନ୍ତି ସେମାନଙ୍କର ହକକୁ ନେଇକରି। ସେ ବିଷୟରେ ପ୍ରତିକୂଳ ଅନୁକୂଳ ବିଷୟରେ ଚିନ୍ତା କରିବା ବଦଳରେ ସରକାର ଚୁପଚାପ ବସିକି ବରଂ ଆମକୁ ନାଲି ଆଖି ଦେଖାଉଛନ୍ତି, ଯେଉଁଟାକି ଆମେ ଭୟଭୀତ ହେବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ଆନ୍ଦୋଳନ, ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବା। ନାଇଁ, ଆମର ତ ଆଜି ଅଷ୍ଟମ ଦିନ ହେଲା ଆନ୍ଦୋଳନର। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। କାହିଁକି ସେମିତି ପଦକ୍ଷେପ ନେଇନାହାନ୍ତି, ଏପର୍ଯ୍ୟନ୍ତ ଆମେ ବି ବୁଝିପାରୁନୁ। ଆମେ ଭାବୁଛୁ, ଯେପର୍ଯ୍ୟନ୍ତ ସରକାର କୌଣସି ଆଲୋଚନା କରିନାହାନ୍ତି କି ଦାବି ପୂରଣ କରିନାହାନ୍ତି, ଆମର ଆନ୍ଦୋଳନ ଚାଲୁ ରହିବ। ଆମର ଯେଉଁ ମୁଖ୍ୟ ଦାବି ହେଉଛି ଲେଭେଲ୍ 9, ଯେଉଁ ଏଣ୍ଟ୍ରି ଲେଭେଲ୍ଟା ଲେଭେଲ୍ 9 କରିବା। ବର୍ତ୍ତମାନ ଯେଉଁଟାକି ଲେଭେଲ୍ 4ରେ ଅଛି, ତାକୁ ଲେଭେଲ୍ 9 ବୃଦ୍ଧି କରିବା। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଦେଖନ୍ତୁ, ଆମର ପ୍ରଥମେ RI ମାନଙ୍କର ଯେଉଁ ଲେଭେଲ୍ 4 ଥିଲା, 2009ରେ ସରକାର ଲେଭେଲ୍ 9 କରିଦେଲେ। କୌଣସି କମିଟି ନାହିଁ, କୌଣସି ଆନୁଆଲ୍ କମିଟି ନାହିଁ, କୌଣସି କମିଟି ନଥାଇକିରି ହଠାତ୍ ବୃଦ୍ଧି କରିଦେଲେ, ଯେଉଁଟାକି ଯାହାର କି ଦରମା ଆମ ସହିତ ସମାନ ଥିଲା। ଆଉ ଆମର ଲେଭେଲ୍ 4 ଥିଲା, ତାଙ୍କର ବି ଲେଭେଲ୍ 4 ଥିଲା। ଲେଭେଲ୍ 4ର ତ 1900 ଗ୍ରେଡ଼୍ ପେ, ତାଙ୍କର ଗ୍ରେଡ଼୍ ପେ 1900, ଆମର ବି ଗ୍ରେଡ଼୍ ପେ 1900। କିଛି ଆଲୋଚନା ନ କରିକି, କିଛି ନ କରିକି ସରକାର ହଠାତ୍ ଲେଭେଲ୍ 9 ବା ଗ୍ରେଡ଼୍ ପେ 4200 ବୃଦ୍ଧି କରିଦେଲେ। କ'ଣ ପାଇଁ କଲେ, ସେଇଟା ଆମେ ବି ବୁଝିପାରୁନୁ। ସେଇ ଦିନଠୁ ଆମେ ଅହରହ ଆନ୍ଦୋଳନ କରି ଆସୁଛୁ ଆମର ଲେଭେଲ୍ 9 କରିବା ପାଇଁ। ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଲେଭେଲ୍ 9, ଯେଉଁଟାକି ଆମର ଗ୍ରାଜୁଏସନ୍ କଲେ, ସେ ଅନୁଯାୟୀ ଆମର ଲେଭେଲ୍ 9 କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଡିମାଣ୍ଡ କରି ଆସୁଛୁ ସିନା, ସରକାର ଏପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି। ଆମର ସବୁ ଅମଲା ଭାଇମାନେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍, ସବୁ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଆମର ଲେଭେଲ୍ 9 କରୁନାହାନ୍ତି। ସେଥିପାଇଁ ଆମର ସମସ୍ତ ଅମଲା ଭାଇ ବହୁତ ଦୁଃଖିତ। ଆମର ଆତ୍ମସମ୍ମାନ ବି ହାନି ହେଉଛି। ତେଣୁକରି ଆମେ ଆମର ପେଟ ପାଟଣାକୁ ଆମେ ଚାହିଁକିରି ଆମେ ଦାବି କରୁଛୁ ଯେ ଆମର ଲେଭେଲ୍ 9 କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆହୁରି ଆନ୍ଦୋଳନ କରିବୁ। ଯାହା ହେଲେ ହଉ, ସରକାର ଯେକୌଣସି ପଦକ୍ଷେପ ନିଅନ୍ତୁ, ଆମେ ଆନ୍ଦୋଳନ ଓହରିବୁ ନାହିଁ। ଶାନ୍ତନୁ ମିଶ୍ର, ସମ୍ପାଦକ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଗଜପତି। କ'ଣ କହିବେ, ଆଜି କେତେ ଦିନରେ ପହଞ୍ଚିଛି ଆପଣଙ୍କର ଦାବି ନେଇ, ସରକାରଙ୍କ ପକ୍ଷରୁ କ'ଣ ଆଶ୍ୱାସନା ମିଳିଲା? ଆମର ଦାବିର ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ସରକାର କୌଣସି ଦାବି ପୂରଣ କରିବା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯଦ୍ୱାରା କି ଆମେ ସମସ୍ତେ ଏକତ୍ରିତ ହେଇକି ଧାରଣା ସ୍ଥଳରେ ବସି ଆମ ଦାବିର କେମିତି ତାର ସରକାର ପାଖରେ ପହଞ୍ଚିବୁ, ସେଥିପାଇଁ ଆମେ ଧାରଣାରେ ବସିଅଛୁ। ଆପଣମାନେ ଜାଣିଥିବେ, ଆମର ରାଜସ୍ୱ ଅମଲା ସଂଘର ଏଇ ଧର୍ମଘଟ ଆମେ ଗଲା 11 ତାରିଖରୁ ଆମେ ସମସ୍ତେ ମାସ୍ ଲିଭ୍ରେ ନେଇକି ଗୋଟିଏ ମାତ୍ର ଆମର ଦାବି, 10 ଦଫା ଦାବି ନେଇକି ଆମେ କରୁଥିଲୁ। ସେଥିରୁ ଆମର ମୁଖ୍ୟତଃ ଆମର ଏଣ୍ଟ୍ରି ଲେଭେଲ୍ ଦରମା ଲେଭେଲ୍ 9, ସେଟା ତ ଆପଣମାନଙ୍କୁ ଆଗରୁ ସବୁବେଳେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଅଷ୍ଟମ ଦିନରେ ପହଞ୍ଚିଲାଣି ଆମର ଏଇ ଧାରଣା। ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସରକାର ଜାଣି ରଖିବା ଦରକାର ଯେ ଏ ଆମର ଏଇ ଆନ୍ଦୋଳନ ଆମର ଦାବି ହାସଲ କରିବା ପର୍ଯ୍ୟନ୍ତ ଚାଲୁ ରହିବ। ସରକାରଙ୍କର କୌଣସି ଦମନ ନୀତିକୁ ଆମର ଭ୍ରୂକ୍ଷେପ କରିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବିକୁ ସରକାର ମାନି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହା ଚାଲୁ ରଖିବ ବୋଲି ଆମର ସଂଘ ତରଫରୁ ନିଷ୍ପତ୍ତି ହେଇଛି। ସରକାର କ'ଣ ପ୍ରତିଶ୍ରୁତି ଦେଲେ ନା କ'ଣ କହିଲେ? ବର୍ତ୍ତମାନ ସୁଦ୍ଧା ସରକାର ଆମର କୌଣସି ପ୍ରତିଶ୍ରୁତି ସରକାରଙ୍କଠୁ ଆମେ ପାଇନୁ। କିନ୍ତୁ ଅତି ଶୀଘ୍ର ତା ଉପରେ ଆଲୋଚନା କରିବେ ବୋଲି ଆମର ଯାହା ରାଜ୍ୟସ୍ତରୀୟ ନେତୃତ୍ୱ କହୁଛନ୍ତି। ଆଉ ଆମର ସଂଘର ପ୍ରତ୍ୟେକ ସଭ୍ୟ ଆମେ ସ୍ଥିର ନିଶ୍ଚିତ ହେଇକି ରହିଛନ୍ତି ଯେ ଏଥର ଆମର ଦାବି ହାସଲ କରିବା ଶେଷ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନ ଜାରି ରଖିବୁ। ସରକାରଙ୍କ କୌଣସି ଦମନମୂଳକ ନୀତିର ମଧ୍ୟ ଆମେ ଦବିଯିବୁ ନାହିଁ।